ନାନା ଘରକୁ ଆସିଛି ଭୋଗ ଦେବାକୁ ଭୋଗ ଦେଇସାରିଲି ଆଉ ଆଣିବାକୁ ଲଗେଇ ବସିବ ମଙ୍ଗଳବାର ପୂଜା ଏବେ ତ ପଣା ପୂଜା ହେଇକିରି ପଳେଇ ଆସିଲା ଆଉ ପଣା ଏବେ ସବୁ ପାଇଦେବା ଭୋଗ ଟିକେ ପାଇଦେବା। ହାଇ ଫ୍ରେଣ୍ଡ୍ସ ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଅଞ୍ଚଳ ଦୁସ୍ରାଗତ କରୁଛି। ଫ୍ରେଣ୍ଡ୍ସ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ୍ସ ମୋ ଚ୍ୟାନେଲ୍କୁ ସବୁବେଳେ ଉଲ୍ଲେଖ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣମାନେ କ'ଣ କ'ଣ ଭିଡ଼ିଓରେ ପକାଉଛି ଜାଣିପାରିବେନି। ଉଲ୍ଲେଖ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସକାଳୁ ତ ସବୁ କାମ ସରେ ତ ଚୈତ୍ର ମଙ୍ଗଳବାର ତୃତୀୟ ପାଳି ଆଜି ଯାଇଥିଲି ନାନାଙ୍କ ଘରକୁ, ପଡ଼ିଶା ନାନାଙ୍କ ଘରକୁ ଯାଇଥିଲି ଭୋଗ କରିବା। ଭୋଗ କରିକି ଆସିଲି, ଆପଣମାନେ ସବୁ ଭିଡ଼ିଓରେ ସେୟାର୍ କରିଦେଇଛି କେମିତି ପୂଜା ହେଲା କ'ଣ ହେଲା। ଆଉ ଏବେ ଯିବା ସକାଳୁ ତ ବ୍ରେକ୍ଫାଷ୍ଟ କରିଦେବା, ପୂଜା ସରିଲା ସମସ୍ତେ ଖାଇବେ ଏଇନେ ତରକାରୀ ପରଟା ରୁଟି ସବୁ କ'ଣ ଟିକେ ହେବ ଖାଇବେ। ଆଉ ଯିବା ଖାଇବା ସରିଲା ପରେ ଉତରେଇଛି ସରିଲା ପରେ ତରକାରୀ ରୁଟି। ଏବେ ତ ମସଲା କଷା ହେଲାଣି, ଏଠି ସୋଲା ଫଳ ତରକାରୀ ଟିକେ ହେବ ଆଉ ମସଲାଟା କଷେଇଦେବା। ଡାଇରେକ୍ଟ ପ୍ରେସର୍ କୁକର୍ରେ ସୋଲା ଫଳ ତରକାରୀଟା କରିଦେବା। ଏବେ ତ ମୋର ତରକାରୀ ରେଡ଼ି ହେଇଗଲା, ଡାଇରେକ୍ଟ ପ୍ରେସର୍ କୁକର୍ରେ ତରକାରୀ କରିଦେଇଛି, ତରକାରୀ ରେଡ଼ି। ଏଠି ରୁଟି ବି ରେଡ଼ି ହେଇଗଲା, ବ୍ରେକ୍ଫାଷ୍ଟ ରେଡ଼ି। ଏବେ ତ ଚୁଡ଼ା ଭଜା, କଦଳୀ, ଚିନି ସବୁ ଆଣିଛି ଖାଇବା ପାଇଁ। ଆଉ ସମସ୍ତେ ତ ରୁଟି ତରକାରୀ ଖାଇକରି ଗଲେଣି, ମୋର କଦଳୀ ଚୁଡ଼ା ଭଜା ଚିନି ଚକଟି କରି ଖାଇବା। ଏବେ ତ ଚୁଡ଼ା ଭଜା କଦଳୀ ଚିନି ଚକଟା ହେଇଗଲା, ଖାଇବା କରି ଚକଟି ଦେଲି, ଗୋଟେ ପାଗ କରିକି ଖିଆ ହେଉଛି। ଚୁଡ଼ା କଦଳୀ ଚିନି ଟିକେ ଲୁଣ ଥଣ୍ଡା ବି ଆରମ୍ଭ ହେଇଗଲାଣି ସମସ୍ତଙ୍କର। ଗଲା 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 ରେ, ମୁଁ ଲଗେଇକି ପିଇ ଦେଲା ରେ, ମନସା ପିଇ ନାହିଁ ମୋର। ହଁ ହଁ, ସେ ପିଆଜ ଶୁଣ ଖାଇଛି ନାଇଁ ଖାଇବି, ମନସା କୋଲ୍ଡ ଡ୍ରିଙ୍କସ ପିଉଛି, ଖରାରେ ସବୁ ବୁଲି ବୁଲିକି ଆଇଲି, ହାତ ମାନା ହାତ ମାର ନେଇ ଦେଉଛି। ଏଠି ଆଳୁଚପ ସିଙ୍ଗଡ଼ା କ'ଣ ଆସିଛି ନିଅ, ହାତ ମାର ନେଇ ସବୁ ଏକା। ଥଣ୍ଡା ଦିଅ ମୋତେ, ସବୁ ପିଇ ଦେଲେ କ'ଣ ଥଣ୍ଡା, ଏଠି କ'ଣ ଥଣ୍ଡା ଥୁଆ ହେଇଛି, ଏଠି କ'ଣ ପିଉଛି ହେଇଗଲେ, ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି ହେଇଗଲେ, ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ହେଇଗଲେ ଥଣ୍ଡା ପାଇଁକା। ନା ଚଷମା କେଉଁଠି ଥୁଆ ହେଇଛି ମୁଣ୍ଡରେ, ସମସ୍ତେ ପିଇବେ ସମସ୍ତେ ଖାଇବେ। ଆଉ କ'ଣ ଆଳୁଚପ ସିଙ୍ଗଡ଼ା କ'ଣ ମଂସା ଜଗନ ସବୁ ଧରିକି ଯାଇଛନ୍ତି। ଗଲା ଗଲା ଖାଇ ଚାଲିଛି ମଂସା, ଚଷମା ମୁଣ୍ଡରୁ ଓଲିଆ ହେଲା, ଥଣ୍ଡା ଥୁଆ ହେଇଛି, ସିଙ୍ଗଡ଼ା ବରା ପାଖରେ ଥୁଆ ହେଇଛି, ତାପରେ ରୁଟି ତରକାରୀ ସବୁ ଖିଆ ଚାଲିଛି ମଂସାର, ଥଣ୍ଡା ପାଣି ଗ୍ଲାସ୍ ଥୁଆ ହେଇଛି ଦିଏ। ଆଜି ସେତେ ଗରମ ନାହିଁ, ଖରା ନାହିଁ, ଗୁଳୁଗୁଳି ହେଉଛି ଯେ କିନ୍ତୁ ପବନଟା ଦେଉଛି, ବର୍ଷା ବର୍ଷୀ ହେଇଯାଉଛି। ଥଣ୍ଡା ଟିକେ ପିଆ ହେଇଗଲା,
ଅଛା ବି ଥଣ୍ଡା ପିଉଛି। ଏବେ ତ ଜଗନ୍ନାଥ ଯାଇକି ପରିବା ଆଣିଛନ୍ତି, ଦେଖିବା ଆମର ପଣସ କିଣା ହେଇକି ଆସିଲା ଆଜି, ଛଡ଼ା ପଣସ ସବୁ। ହଁ ଏତକ ଏତିକି 50 ଟଙ୍କା ନେଲା, ଛଡ଼ା ପଣସ ସବୁ ଆସିଯାଇଛି ବର୍ଷଙ୍କ ପାଖରୁ। ଆଉ କ'ଣ ଆସିଛି, ଲଙ୍କା, ସିମଲା ଲଙ୍କା, ଲଙ୍କା ଚପ୍ ଛାଣିଆରେ। ଆଉ କ'ଣ ବାବାରେ, କାକୁଡ଼ି, ଟମାଟୋ, ଆଳୁ ସବୁ ଆସିଛି, କିନ୍ତୁ ପଣସଟା ଆଇନେ ଭାଜି ଦେବା ପିଠଉ ଦେଇକି, ପଣସ ଭଜା। କ'ଣ କହିଲୁ ତୁ, କହିଲୁ କ'ଣ କହିଲୁ, ମୁଣ୍ଡ ଗ୍ୟାସ, ମୁଣ୍ଡ ଗ୍ୟାସ ନା ପେଟ ବିନ୍ଧା ହେଲା, ମୁଣ୍ଡ ଗ୍ୟାସ ପେଟ ବିନ୍ଧା ହେଉଛି। ମୁଣ୍ଡ ଗ୍ୟାସ ହେଇଯାଉଛି, ମୁଣ୍ଡ ଗ୍ୟାସ। ଆଉ ପେଟ ବିନ୍ଧା ହେଉଛି, ତୁ ଓଲଟା କଥା କହୁଛୁ, ମୁଣ୍ଡ ତୁ କହୁଛୁ, ତୁ କହିଲୁ ନା ମୁଣ୍ଡ ଗ୍ୟାସ ହେଇଯାଉଛି, ପେଟ ବିନ୍ଧା ହେଉଛି, ମନସାର ମୁଣ୍ଡ ଗ୍ୟାସ ହେଇ, ମନସାର ମୁଣ୍ଡ ଗ୍ୟାସ ହେଇ, ମନସାର ରୁଟି ତରକାରୀ, ତୁ କହୁଛୁ ମୁଣ୍ଡ ଗ୍ୟାସ ହେଇଯାଇଛି, ମନସାର ମୁଣ୍ଡ ଗ୍ୟାସ ହେଇଗଲା ରେ, ମୁଣ୍ଡ ଗ୍ୟାସ କ'ଣ ଔଷଧ ଅଛି, ମନସାର ମୁଣ୍ଡ ଗ୍ୟାସ ହେଇଗଲା, ମୁଣ୍ଡ ପାଇଁ କ'ଣ ଔଷଧ ଅଛି ଆଣ, ମୁଣ୍ଡ ଗ୍ୟାସ ପାଇଁ, ମନସାର ମୁଣ୍ଡ ଗ୍ୟାସ ହେଇଗଲା, ପେଟ କ'ଣ, ମନସାର ମୁଣ୍ଡ ଗ୍ୟାସ ହେଇଯାଇଛି, ମୁଁ ଲେଖିଦେଉଛି, ମୁଁ କହିଲି କାହାର ମୁଣ୍ଡ ଗ୍ୟାସ ହେଇଗଲା, ମୁଣ୍ଡ ଗ୍ୟାସ ହେଇଯାଇଛି। ଏବେ ତ ଲଞ୍ଚ କରିବା, ଲଞ୍ଚ ପାଇଁକା କ'ଣ କ'ଣ ରୋଷେଇ ହବ, ଆଉ ଏବେ ଦେଖିବା ପିଲାଙ୍କ ସବୁ ଯାଇ ପରିବା ଧରିକି ପଳେଇଆସିଛନ୍ତି, ଏଠି ବଢ଼ିଆ ପଣସ ଆସିଛି ସବୁ, କଟା ପଣସ ସବୁ ବର୍ଷଙ୍କ ପାଖରେ ବିକ୍ରି ହେଉଛି, ଆଉ ଚାଉଳ ବତୁରା ଥୁଆ ହେଣି କେବେଠୁ ଯାଇ ପଣସ କରିବି କରିବି ବୋଲି ସେତେବେଳେ ପଣସ ପଡ଼ିଲାନି, ଏବେ ଚାଉଳ ବତୁରା ବତୁରେଇଛି, ଚାଉଳ, ଜିରା, ଲଙ୍କା, ଅଦା ଟିକେ ସବୁ ପକେଇ ଆଜି ଗୋଟେ ଚାଉଳ କଟା କରିକି ପିଠଉ ଗୋଟେ କରିବା, ପଣସ ପିଠଉ, ଆଉ ଗୋଟେ ମଇଦା ଚକୁଳି ଟିକେ କରିବା, ସେଠି ତରକାରୀ ବି ଅଛି, ଖାଲି ମଇଦା ଚକୁଳି କରି ପଣସ ପିଠଉ, ଏତିକି ଅଛି ଲଞ୍ଚ ଆଇଟମ୍ ଆଜି ମଙ୍ଗଳବାର ଉପାସ ଦେବର, ଆଜି ସମସ୍ତେ ଏହା ଖାଇବେ, ଆଉ ଆଜି ଭାତ ରୋଷେଇ ହେବାର ନାହିଁ, ମଇଦା ଚକୁଳି କି ପଣସ। ଏବେ ତ ପଣସ ସବୁ ଧୁଆ ହେଇଗଲା, ଏଠି ପ୍ରେସର୍ କୁକର୍ରେ ପାଣି ତାତିଗଲାଣି, ଲୁଣ ବି ପକେଇ ସାରିଲାଣି, ଆଉ ଏବେ ପଣସ ଗୁଡ଼ା ସବୁ ପକେଇକି ସିଝେଇ ଦେବା। ଭଲ କରି ଟିକେ ଏପଟ ସେପଟ କରିଦେବା, ପ୍ରେସର୍ କୁକର୍ରେ ହୁଇସିଲ୍ ଆସିବ, ଯୋଡ଼େ ହୁଇସିଲ୍ ଆସିବ, ଆଉ ଏଠି ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରି ଚାଉଳ ପିଠଉ ଦେଇକି ପଣସ ଭାଜିବା। ଏବେ ତ ମଇଦା ଚକୁଳି ପାଇଁ ସବୁ ଆଳୁ, ଗାଜର, ବିନ୍, ଛୁଇଁ, ଝୁଡ଼ଙ୍ଗ ଛୁଇଁ, କଞ୍ଚା ଲଙ୍କା, ଅଦା ସବୁ ପକେଇ ଦେଇଛି, ଲୁଣ, ସୁଜି, ମଇଦା, ଆଉ ଏଠି ପଣସ ତ ଲୁଣ ବି ସିଝେଇ ଥୋଇଦେଇଛି, ଆଉ ଏଠି ତ ଚାଉଳ ପିଠଉ ବଟା ସରିଲାଣି, ଏବେ ତାକୁ ଗୋଳେଇ ଦେବା ଯିବା, ଆଉ ଚକୁଳି ପାଇଁକା ବସେଇବା ତାୱା। ଏବେ ତ ପିଠଉ କରିବା, ପଣସ ପିଠଉ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି, ସିଝେଇ ତ ଦେଇଥିଲି, ବଢ଼ିଆ କରି କରିଦେବା ଗୋଟେ ଆଜି ପିଠଉ, ପଣସ ପିଠଉ, ପିଠଉଟା ପକେଇଲି ତେଲରେ, ଆଉ ଆଜି ମଇଦା ଚକୁଳିଟା ପକେଇଦେବା। ଏବେ ତ ପଣସ ପିଠଉଟା ଓଲଟେଇ ଦେବା ବଢ଼ିଆ କରି, ମୋତେ କେତେ ପଣସ ପିଠଉଟା ବହୁତ ବଢ଼ିଆ ଲାଗେ, ଆଜି ପୁରା କିଣା ହେଇକିରି ଆସିଲା, ଛଡ଼ିଆ ହେଇଥିଲା, ଛଡ଼ା ବାଲା ପଣସ ବିକ୍ରି ହେଉଛି,
ଦେ ଚକୁଳି ଉପରେ ଟିକେ ତେଲ ବୁଲେଇ ଦେଇଛି। ଆଉ ଏବେ ଦେଖିବା ମୋ ପଣସ ପିଠଉଟା କ'ଣ ହେଲା। ଏବେ ତ ମୋର ହେଇଗଲା ପଣସ ପିଠଉ, ତାକୁ ଏବେ ସବୁ କାଢ଼ିଦେବା। ଏବେ ତମର ପିଠଉ ହେଇଗଲା, ପଣସ ପିଠଉ, ମଇଦା ଚକୁଳି ସବୁ ରେଡ଼ି। ଆଉ ବି ବସିଛି ଏଠି, ହଇତ ଅଛି, ସବୁ ସରିବ, ସମସ୍ତେ ଖାଇବା।